ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ରେସିପି ହେଉଛି ବିନା ପିଆଜ ରସୁଣରେ ବରା। ଚାଲନ୍ତୁ ଦେଖିନେବା, ବିନା ପିଆଜ ରସୁଣରେ ଆମେ ବରା କିପରି ଭାବରେ ପ୍ରସ୍ତୁତ କରିବା। ବରା ପ୍ରସ୍ତୁତି କରିବା ପାଇଁ ମୁଁ ପ୍ରଥମେ ବିରିକୁ ଭଲ ଭାବରେ ଚୋପା ଛଡ଼େଇକି ଧୋଇ ଦେଇଛି। ଏବେ ତାକୁ ମୁଁ ଗ୍ରାଇଣ୍ଡିଙ୍ଗ କରିବି। ଦେଖନ୍ତୁ କିଭଳି ଭାବରେ ଗ୍ରାଇଣ୍ଡିଙ୍ଗ ହୋଇସାରିଛି। ଆପଣ ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିବେ। ଏହାପରେ ମୁଁ ଆହୁରି ତାକୁ ସ୍ୱାଦିଷ୍ଟ କରିବା ପାଇଁ ମୁଁ ଏଥିରେ ଅଧା କପ୍ ସୁଜି ମିଶାଇଛି। ଭାଗ ମାପ ଉପରେ ଟିକେ ଭଲ ଭାବରେ ଧ୍ୟାନ ରଖିବେ। ଭାଗ ମାପ ଯେପରି ଠିକ୍ ଭାବରେ ହେବ, ସେଇଭଳିରେ ଆପଣଙ୍କର ବରାଟି ସେତିକି ସ୍ୱାଦିଷ୍ଟ ହେବ। ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ର, ଛେଚା ଅଦା, କଞ୍ଚା ଲଙ୍କା ପିସ୍ ପିସ୍ କରିକି ଏହା ଦେହରେ ଆଡ଼୍ କରୁଛି। ଭୃସଙ୍ଗ ପତ୍ର, ଛେଚା ଅଦା ଏବଂ କଞ୍ଚା ଲଙ୍କା ଆଡ଼୍ କଲେ ଏହାର ଫ୍ଲେଭରଟି ଆହୁରି ଟେଷ୍ଟ ଲାଗିବ। ଭୃସଙ୍ଗ ପତ୍ରର ବାସ୍ନା କିଛି ଅଲଗା ହିଁ ଲାଗିବ। ଏବଂ ଲାଷ୍ଟକୁ ଖାଇବା ସୋଡ଼ା ଏଥିରେ ଆଡ଼୍ କରୁଛି, ଯାହାଫଳରେ ବରାଟି ଭଲ ଭାବରେ ଫୁଲିବ। ଏବେ ଏହାକୁ ମୁଁ ମିକ୍ସ ଅପ୍ କରିଦେଉଛି। ଭଲ ଭାବରେ ମିଶିଗଲା ପରେ ଏହାର ଯେଉଁ ବ୍ୟାଟରଟା ପୁରା ରେଡ଼ି ହେଇଯିବ। ଏବେ ଦେଖିପାରୁଥିବେ, ବ୍ୟାଟର କିଭଳି ଭାବରେ ଭଲ ଭାବରେ ରେଡ଼ି ହେଇଯାଇଛି। ଏହାକୁ ବେଶୀ ପାଣିଆ କରିବେନି କି ବେଶୀ ମୋଟାଳିଆ ରଖିବେନି। ମୁଁ ଅଲରେଡ଼ି ତେଲକୁ ଗରମ କରିସାରିଛି। ଏବେ ଏଥିରେ ଗୋଟେ ଗୋଟେ କରି ବରାକୁ ଛାଣିବି, ଯାହାଫଳରେ କି ଏହା ପରସ୍ପର ସହିତ ଲାଗିଯିବନି। ଛାଡ଼ି ଛାଡ଼ି କରିକି ପକାଇଲେ ଗୋଟେ ପଟ ଭଲ ଭାବରେ ହୋଇଗଲା ପରେ ମୁଁ ଅନ୍ୟ ପଟକୁ ଏହାକୁ ଓଲଟେଇ ଦେବି। ଏହାପରେ ଆପଣ ଦେଖିପାରୁଥିବେ, ବରାର କଲର୍ କିଭଳି ଆସିଗଲାଣି, କେତେ ସୁନ୍ଦର ଭାବରେ ଏହା ପ୍ରସ୍ତୁତ ହୋଇସାରିଛି। ଏହାକୁ ଭଲ ଭାବରେ ଛାଣି ସାରିଲା ପରେ ଆମର ବିନା ପିଆଜ ରସୁଣରେ ବରା ପ୍ରସ୍ତୁତି ହୋଇଯିବ। ଗରମା ଗରମ ବରାକୁ ଆପଣ ଧନିଆ ଚଟଣି ସହିତ ଆନନ୍ଦରେ ଖାଇପାରିବେ, ଯେଉଁଟାକି ଆହୁରି ଟେଷ୍ଟ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରନ୍ତୁ ଏବଂ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thanks for watching.